ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜିର ଭାଇବ୍ରେସନ କ'ଣ ଅଛି ଟ୍ୟାରୋ କାର୍ଡ ଅନୁସାରେ ଜାଣିବା। ଟ୍ୟାରୋ କାର୍ଡ ଆଜିର ଭାଇବ୍ରେସନ ଦ ଷ୍ଟାର କାର୍ଡ ଆସୁଛି। ଦ ଷ୍ଟାର କାର୍ଡ ବହୁତ ସୁନ୍ଦର କାର୍ଡ। ଏଇ କାର୍ଡ ଇଣ୍ଡିକେଟ କରୁଛି ଯେ ଆପଣ ଆଜି ନିଜକୁ ବହୁତ ଗୁରୁତ୍ୱ ଦିଅନ୍ତୁ ଆଉ ଯୋଉ ଷ୍ଟାର ଭଳିଆ ନିଜକୁ ଭାବନ୍ତୁ ଯେ ନିଜକୁ ଯେତେବେଳେ ଇମ୍ପୋର୍ଟାନ୍ସ ଦେବେ, ନିଜର ଯେତେବେଳେ କୁ ଦେବେ, ଅନ୍ୟମାନେ ହିଁ ଆପଣଙ୍କୁ ଦେବେ। ନଦେଲା ପର୍ଯ୍ୟନ୍ତ ଦେବେ ନାହିଁ। ନିଜକୁ ହେ ତୁଚ୍ଛ ଆଦୌ ଭାବନ୍ତୁ ନାହିଁ, କାରଣ ନିଜକୁ ଯେତେବେଳେ ଆପଣ ବହୁତ ଇମ୍ପୋର୍ଟାନ୍ସ ଭାବିବା କଥା, ଏ ଜରୁରୀ ମଧ୍ୟ। ଯଦି ନିଜକୁ ଦଉନାହାନ୍ତି, କିଏ ବି ଦେବ? ଆଉ ଗୋଟେ ଜିନିଷ ହେଉଛି, ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ଟ୍ରାଏ କରନ୍ତୁ ଯୋଉ କାମ କରୁଛନ୍ତି ତାର ଅଲଗା ସାଇଡକୁ କଭର କରିବା ପାଇଁ କି ଜାଣିବା ପାଇଁ କି। ଆପଣ ଯଦି ଅଲଗା ଦିଗକୁ କିଛି ଜାଣିବେ ସେଇ କାମର, ଆପଣଙ୍କର ସେଇ କାମର 100ଟା ଦିଗ ଅଛି, ଆପଣ ତ କିଛି ଅଲଗା ଦିଗ ଡିସ୍କଭର କରନ୍ତୁ, ଦେଖିବେ ଆପଣ ମାଷ୍ଟରୀ ହେଇଯିବେ। ଆପଣ ଯୋଉ ଜାଗାରେ ଅଛନ୍ତି, ଆପଣଙ୍କ ଅଫିସରେ ଅଛନ୍ତି, ଅଫିସରେ ଅଲଗା ବିଷୟରେ ଟିକେ ଟିକେ ଚିନ୍ତା କର। ଭାବନ୍ତୁ ନାହିଁ ଯେ ମତେ ମୋର ଏତିକି କାମ, ଏତିକିରେ ରହିବି ନାହିଁ। କାମର ଆହୁରି ସ୍କିଲ୍ ବଢିବ, ଡେଭଲପ ହବ। ଆପଣଙ୍କର ଯୋଉ ପାଠ ପଢୁଛନ୍ତି, କେବଳ ସେଇ ପାଠଟି ନୁହଁ, ଅଲଗା ବି ଦେଖନ୍ତୁ। ଆଜି ଯଦି ଟିକେ ଆଖପାଖ ସବୁର ସାଉଣ୍ଡ, ସବୁର ଭାଇବ୍ରେସନ, ଅଲଗା ଜିନିଷକୁ ଟିକେ ଜାଣିବାକୁ ଚାହିଁବେ, ଆପଣଙ୍କୁ ଆହୁରି କିଛି ନଲେଜ ମିଳିବ। ଆଉ ତା ସହିତ ଆପଣଙ୍କର ଆଜି ଟିକେ ବିଭିନ୍ନ ଅଲଗା ନଲେଜ, ଯେତିକର ସ୍ପେସରେ ଅଛନ୍ତି, ଯେତିକର ଆପଣଙ୍କର ଦାୟିତ୍ୱ କାମ ଅଛି, ତା ସହିତ ବଢିବା ପାଇଁକି ଆଉ ଅଲଗା ଜିନିଷକୁ ଜାଣିବା ପାଇଁକି ଆଜି ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଆକ୍ଟିଭ ହେଇଯିବେ, ତା ସହିତ ଆପଣଙ୍କୁ ଆଉ କିଛି ଭାଇବ୍ରେସନ ମିଳିବ। ଧନ୍ୟବାଦ। ହସ୍ତାକ୍ଷରରୁ ମଣିଷର ପର୍ସନାଲିଟି ବି ଜଣାପଡ଼େ। ହସ୍ତାକ୍ଷରରୁ ଜଣାପଡ଼େ ତାର ଲାଇଫ କେତେ ଗ୍ରୋଥ ହବ। ବିଭିନ୍ନ ଯୋଉ ବ୍ୟକ୍ତିର ଯେମିତି ମାଇଣ୍ଡ, ସେମିତି ହସ୍ତାକ୍ଷର ହେଇଥାଏ। ବେଳେବେଳେ ଆମର ହସ୍ତାକ୍ଷର ଚେଞ୍ଜ ହୁଏ, କାରଣ ଆମ ମାଇଣ୍ଡ ବି ଚେଞ୍ଜ ହେଇଥାଏ। କେତେବେଳେ ବହୁତ ବଢିଆ ଲେଖୁ, କେତେବେଳେ ଏତେ ରଫ୍ ଲେଖୁ, ଏତେ ଖରାପ ଲେଖୁ ଯେ ନିଜେ ବି ପଢି ପାରୁନା। ସେତେବେଳେ ଆମ ମାଇଣ୍ଡରେ ବହୁତ କଥା ଚାଲିଥାଏ, ସେତେବେଳେ ଆମର ଡିଷ୍ଟର୍ବ ଚାଲିଥାଏ, ମାଇଣ୍ଡରେ କିଛି ଦିଗ ବି ନଥାଏ ଆମର। ଯେତେବେଳେ ବହୁତ ସୁନ୍ଦର ଅକ୍ଷର ଲେଖନ୍ତି, ସେତେବେଳେ କୁଲ ଥାନ୍ତି ଆଉ ବହୁତ ଭଲ ଟାଇମ ଚାଲିଥାଏ। ଏଇଟା ହେଲା ସାଧାରଣ ପ୍ରିନ୍ସିପଲ ଯୋଉମାନଙ୍କର। ଆଉ ଗୋଟେ ଏକଦମ ଅତି ସାଧାରଣ, ଯୋଉମାନେ ଲେଖାକୁ ପଢି ହୁଏ, ସୁନ୍ଦର ଭାବରେ ଥାଏ, ସିମ୍ପଲ ଲୋକ, ସାଧାରଣ ଲୋକ ଥାନ୍ତି। ଯୋଉମାନେ ଏକଦମ କ୍ରିଟିକାଲ ଲେଖିଥାନ୍ତି, ଛଟା ମଟା ଲେଖିଥାନ୍ତି, ପଢି ବି ହୁଏ ନା, କ୍ରିଟିକାଲ ଲୋକ ବି ଥାନ୍ତି। କିଛି ଲୋକଙ୍କର ବାଁ ଆଡକୁ ଢଳେଇ ହେଇଥାଏ, କିଛି ଲୋକଙ୍କର ଡାହାଣ ଆଡକୁ ଢଳେଇ ହେଇଥାଏ। ଯଦି ବାଁ ଆଡକୁ ଢଳେଇ ହଉଛି, ସେତେବେଳେ ଆପଣ ଲୋ ଏନର୍ଜିରେ ଥାନ୍ତି, ଡାହାଣ ଆଡକୁ ହେଲେ ହାଇ ଏନର୍ଜିରେ ଥାନ୍ତି। ଆପଣଙ୍କର ଲେଖା ଗୁଡାକ ଯଦି ଉପରକୁ ଟିକେ ରହିବ, ଏଣ୍ଡିଙ୍ଗଟା ଟିକେ ଉପରକୁ ଗାର ଆସିବ, ଆପଣ ବହୁତ ରାଇଜ କରିବେ। ଯୋଉମାନଙ୍କର ତଳକୁ ଡାଉନ ହେଇଥାଏ, ସେମାନେ ଧୀରେ ଧୀରେ କ୍ୟାରିୟରରେ ନିଶ୍ଚୟ ଆଗକୁ ଡାଉନ ହବ। କିଛି ପିଲା ସିଧା ଲେଖିଥାନ୍ତି, ଯୋଉମାନେ ସିଧା ଲେଖନ୍ତି ସିଧା ପିଲା ବି ଥାନ୍ତି। ଆଉ ଯୋଉମାନେ ସର୍ଟ ସାଇନ କରନ୍ତି, କିମ୍ବା ସାଇନ ହଉଛି ଅଲଗା, ମୁଁ ତା ବିଷୟରେ ଦିନେ କହିବି। ଲେଖା ଲେଖି କେମିତି କରନ୍ତି ମୁଁ କହୁଛି। କିଛି ପିଲା ଅଛନ୍ତି ଜମା ଲେଖିବାକୁ ଭଲ ପାଆନ୍ତିନି, ଯେମିତି ଧନୁ ରାଶି, ଧନୁ ଲଗ୍ନର ବ୍ୟକ୍ତିମାନେ। ଆଉ କିଛି ପିଲା ଅଛନ୍ତି, କଥା ଆରମ୍ଭ ହେଲେ ପେନ୍ ବାହାରି ପଡେ, ଲେଖେ, ପେନ୍ ଧରିକି ରେଡି ଥାନ୍ତି। ସ୍ପେଶାଲି ବିଛା ରାଶି, ବିଛା ଲଗ୍ନର ବ୍ୟକ୍ତିମାନେ ବହୁତ ଲେଖିବାକୁ ପସନ୍ଦ କରିଥାନ୍ତି। ଲେଖିବା ହାବିଟ ହେଇ ବେଶୀ ଜଣା ପଡେ, ଭଲ ସୁନ୍ଦର ହେଇଥାଏ। ଯୋଉମାନଙ୍କର ଥାର୍ଡ ଗୃହରେ ବହୁତ ସୁନ୍ଦର ଗ୍ରହ ଥାନ୍ତି, ଭଲ ଗ୍ରହ ଥାନ୍ତି, ବହୁତ ଲେଖନ୍ତି ସେମାନେ। ଯୋଉମାନଙ୍କର ଥାର୍ଡ ଗୃହର ବକ୍ର ନିଚରେ ଥାନ୍ତି, ଆଉ ସେମାନେ ଲେଖିବାକୁ ପସନ୍ଦ ବି ନଥାଏ। ଆଉ ଯୋଉମାନଙ୍କର ଥାର୍ଡ ଗ୍ରହରେ ଭଲ ଗ୍ରହ ନଥାନ୍ତି ବି, ସେମାନେ ଲେଖିବାକୁ ପସନ୍ଦ କରନ୍ତିନି, ଲେଖା ବି ଭଲ ସୁନ୍ଦର ହେଇନଥାଏ। ଲେଖିବାକୁ ଯଦି ଆପଣ ବହୁତ ସୁନ୍ଦର ଭାବରେ ଲେଖିବେ, ଟିକେ ପରିଶ୍ରମ ପଡୁ, ହାବିଟ କରିଦେବେ, ଦେଖିବେ ଆପଣ ମାଇଣ୍ଡ ସେଟ୍ ବି ଚେଞ୍ଜ ହେଇଯିବ। ଲେଖା ଦ୍ୱାରା ମାଇଣ୍ଡ ବି ଚେଞ୍ଜ ହେଇଯାଏ। ତେଣୁ ହଁ, ଯେତେବେଳେ ଆପଣ ଲେଖୁଛନ୍ତି, ଯେତେବେଳେ ଖରାପ ଲେଖୁଛନ୍ତି, ତରତର କରି ଛାଡି ଦଉଛନ୍ତି, ସେତେବେଳେ ଆପଣ ମାଇଣ୍ଡ ଡିଷ୍ଟର୍ବ ଅଛି। ଆପଣ ଯଦି ମାଇଣ୍ଡକୁ ସଜାଡ଼ିବାକୁ ଚାହୁଁଛନ୍ତି, ଟ୍ରାଏ କରନ୍ତୁ ଯେ ବହୁତ ସୁନ୍ଦର ଲେଖିବା ପାଇଁ କି, ଆଉ ଲେଖନ୍ତୁ, ଦେଖିବେ ଯେ ଲେଖା ଯଦି ବହୁତ ନିର୍ଭୁଲ ହେଲା ଆଉ ସୁନ୍ଦର ହେଇଗଲା, ଲାଇଫ ମଧ୍ୟ ସଜାଡି ହେଇଯିବ। 27 June, Thursday. ଆଜି ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ଆଷାଢ଼ କୃଷ୍ଣ ଷଷ୍ଠୀ ଅଛି। ଷଷ୍ଠୀ ତିଥିର ଅଧିପତି ହେଲେ କାର୍ତ୍ତିକେୟ ଭଗବାନ। ଆଜି ଆପଣ ଓಂ କାର୍ତ୍ତିକେୟ ନମ ଜପ କରିକି କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଗୁଡ଼ କିମ୍ବା ଗୁଡ଼ରେ ତିଆରି ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, କାର୍ତ୍ତିକ ଭଗବାନଙ୍କ ପାଖରେ ଆପଣ ମୟୂର ପୁଚ୍ଛ ପୂଜା କରିକି ଭଗବାନଙ୍କ ପାଖରେ ରଖିଦେବେ, ଆଉ ଗୋଟେ ପାଖରେ ରଖିବେ। କାଳସର୍ପର ଦୋଷ ବି ଦୂର ହେବା ପାଇଁକି କିଛି ପ୍ରତିକାର ମିଳିଯିବ। ଆଜି ଆୟୁଷ୍ମାନ ଯୋଗ, ବହୁତ ବଢ଼ିଆ ଯୋଗ। ସୂର୍ଯ୍ୟୋଦୟ ସମୟ 5:10, ସୂର୍ଯ୍ୟାସ୍ତ 6:29। ଆଜିର ଶୁଭ ସମୟ 5:14ରୁ 6:06, 9:37ରୁ 11:23, ସନ୍ଧ୍ୟା 7:08ରୁ 9:18। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 1:28ରୁ 3:07, କାଳବେଳା 3:07ରୁ 4:46, ବାରବେଳା 4:46ରୁ 6:25। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ଦୁଃଖ କଷ୍ଟ ଦୂର ହେବ। ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ। ମେଷ ରାଶି, ଆଜି ପୁରା ଇଣ୍ଟରେଷ୍ଟିଂ ଚାପ୍ଟର ଓପନ୍ ହେବ ଆପଣଙ୍କର। ଯେମିତି ଗୋଟେ କୌଣସି ବହୁତ ଭଲ ଡ୍ରାଇଭରେ ଯାଉଛନ୍ତି, ଫ୍ରେଣ୍ଡ ସହିତ କଥା ହେଉଛନ୍ତି, ଆପଣ ହାତ ଧରାଧରି ହେଇ ଚାଲିଛନ୍ତି, ଖୁସି ହିଁ ଖୁସି ମିଳିବ। ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ, କିଛି ପ୍ରଫିଟ୍ ବି ମିଳିବ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, କିଛି ଲାଭ ବି ମିଳିବ ବିଜନେସମ୍ୟାନଙ୍କ ପାଇଁକି। ଆପଣ ଆଜି ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆହୁରି ଦିନ ଭଲ ରହିବ। ବୃଷ ରାଶି, ଆପଣ ଆଜି ବହୁତ ସାଟିସ୍ଫ୍ୟାକ୍ସନ୍ ପାଇବେ, ଖୁସି ବି ମିଳିବ। ଯାହା ବି ହେବ ଆପଣ କର୍ମ ଦ୍ୱାରା, ଆଉ କେଉଁଥିରୁ ଖୁସି ମିଳିବ ନାହିଁ। ସେଥିପାଇଁ କି ଆଜି ବହୁତ କାମ କରନ୍ତୁ। ଏମିତି ବି ନ୍ୟାଚୁରାଲି ଆଜି ବିଜି ସିଡ୍ୟୁଲ୍ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି ଆପଣ ଆଜି ବହୁତ ପ୍ଲାନିଂ କରିବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମିଥୁନ ରାଶି, ଆପଣଙ୍କ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଅତି ନିଜ ଲୋକ ସହିତ, ଆପଣଙ୍କର କିଏ ଦୂରକୁ ଯାଇଥିଲେ ତାଙ୍କ ସହିତ ଗେଟ୍ ଟୁଗେଦର ହେଇପାରେ, ଆଶୀର୍ବାଦ ମିଳିବ। ଆଜି ପୁରା ବହୁତ ଭଲ ଦିନ ଅଛି। ଆପଣଙ୍କର ଉଚ୍ଚ ଲୋକଙ୍କ ଠାରୁ କିଛି ଫେଭର ବି ମିଳିବ। ଯାତ୍ରା ତ ବହୁତ ଲାଭଦାୟକ ରହିବ। ଆଜି କିଛି ଶିକ୍ଷା ଲାଭ କରିବେ, ଆଜି ସବୁ ବହୁତ କଥା ଜାଣିବେ, ଜ୍ଞାନ ପ୍ରାପ୍ତି ହେବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ମୁଣ୍ଡରେ କେଶର ତିଲକ ଲଗାନ୍ତୁ, ନହେଲେ ହଳଦୀ ବି ଟିକେ ଟିକେ ଲଗାନ୍ତୁ। କର୍କଟ ରାଶି, ଆଜି ବିଭିନ୍ନ ଦିଗରୁ ଖର୍ଚ୍ଚ ଅଛି। ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ସାମାନ ଆପଣଙ୍କର ଟିକେ ଡ୍ୟାମେଜ୍ ହେଇପାରେ। ଆପଣ ଆଜି ହେଲ୍ଥର କେୟାର ନେବେ। ମନରେ କିଛି କଥା ଆସିବ। ଆଜି ଅବଶ୍ୟ ଅର୍ଥ ପ୍ରାପ୍ତି ହେବ, ତା ସହିତ ଆପଣ ଆଜି କୌଣସି ଲିଟିଗେସନକୁ ହ୍ୟାଣ୍ଡେଲ୍ କରିବା ପାଇଁକି ଚେଷ୍ଟା କରିବେ। ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଦିନ ଭଲ ରହିବ। ସିଂହ ରାଶି, ଆପଣଙ୍କର ଗୋଟେ ଆଜି ୟୁନିକ୍ ଡେ ହେଇଯିବ ଆପଣଙ୍କର। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ନିଜର ଆଜି ପ୍ରୁଭ୍ କରିବେ, କିଛି ପେପର କାମ ହେଇପାରେ, ଯାତ୍ରା ମଧ୍ୟ ହେବ। ପାର୍ଟନରଙ୍କ ସହିତ ଆଜି ଭଲ ରହିବ। ଆଜି କିଛି ଅଜଣା ଲୋକଙ୍କ ସହିତ ଡିଲ୍ କରିବେ ଆଉ ସକ୍ସେସ୍ ବି ହେବେ। କାମ ଆଜି ଭଲ ହେବ, ବହୁତ ଭଲ ଦିନ ଅଛି। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ। କନ୍ୟା ରାଶି, ଆପଣଙ୍କର ଛୋଟ ଛୋଟ ସବୁ କାମକୁ ସର୍ଟ ଆଉଟ୍ କରିବେ। ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କୁ ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ କିମ୍ବା ସେମାନଙ୍କ ସହିତ ଡିଲ୍ କରିବେ, ଅନ୍ୟର ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ କରିବେ। ନିଜର ତ ବହୁତ ପ୍ରୋବ୍ଲେମ୍ ଯଦି ଅଛି, ତାକୁ ମଧ୍ୟ ଆଜି କିଛି ଆନାଲିସିସ୍ କରିକି ଚିନ୍ତା କରିବେ। ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, କିଛି କ୍ରିଏଟିଭ୍ ୱେରେ କାମ ହେବ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ମ୍ୟାଟର ଆପଣଙ୍କର ଆଜି ଭଲରେ ଭଲରେ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆଜି ଜ୍ଞାନ ପ୍ରାପ୍ତି ହେବ, ସନ୍ତାନ ସମ୍ବନ୍ଧିତ ଖୁସି ଖବର ମିଳିବ। ଆପଣ ଆଜି ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ। ବିଛା ରାଶି, ଆପଣଙ୍କୁ ଆଜି ନିଜର ସୀମା ଭିତରେ କିଛି ଭଲ କାମ କରିବା ପାଇଁକି ଚେଷ୍ଟା କରିବେ। ନିଜର ଫୋନ୍, ଲ୍ୟାପଟପ୍, ନିଜର ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ମାଆଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କୁ ଆଜି ନିଜର ପସନ୍ଦର କାମ ନିଜ ଅନୁସାରେ କରିନେବେ। ପଶୁଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଧନୁ ରାଶି, ପାଖ ଜାଗାକୁ ଯାତ୍ରା ବି କରିବେ, କିଛି କଥା ବି ଶୁଣିବେ। ଆଜି ପେପର ୱାର୍କ ସବୁ ହେବ। ଆପଣଙ୍କର ଫ୍ରେଣ୍ଡଙ୍କ ସହିତ ଭଲ ଟାଇମ୍ କଟେଇବେ। ଆଜି ବହୁତ ଭଲ ଦିନ ବି ଅଛି। ଖୁସି ରହିବେ, ଉତ୍ସାହର ସହିତ କାମ କରିବେ। କିଛି ମେସେଜ ଆଜି ମିଳିବ। ଆପଣ ଆଜି କିଛି ମନ୍ତ୍ର ଶୁଣନ୍ତୁ, ବିଷ୍ଣୁ ସହସ୍ରନାମ। ମକର ରାଶି, ଖାଇବା ପିଇବାକୁ ନେଇକି ତକଲିଫ ହେଇପାରେ। ଖର୍ଚ୍ଚ ଅଧିକା ଅଛି। କହି ବୁଝେଇ ପାରିଲେ କାମ ହେଇଯିବ। ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଏହା ସତ୍ତ୍ୱେ ଆପଣଙ୍କୁ ଆଜି ବୁଝେଇ କହିକି ନିଜକୁ ଆଜି ବୁଝେଇ ଦିଅନ୍ତୁ, ନଚେତ ଆଜି କିଛି ଏପଟ ସେପଟ କାମ ହେଇଯିବ, ଡିଷ୍ଟର୍ବ ରହିବେ। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ଗଜେନ୍ଦ୍ର ମୁଖ୍ୟ ସ୍ତୋତ୍ର ବି ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କର କିଛି ବାକି ଥିବ କାମ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଖାଦ୍ୟ ବି ଭଲ ମିଳିବ, ଉପହାର ମିଳିପାରେ। ଆଜି ବହୁତ ବଡ଼ ରିଅଲାଇଜେସନ୍ ହେବ। ରୁଦ୍ରାଷ୍ଟକ ଶୁଣନ୍ତୁ। ମୀନ ରାଶି, ଆପଣ ଆଜି ବାହାରୁ ଯିବାକୁ ଖାଲି ବ୍ୟସ୍ତ ହେଇଯିବେ। ମୋତେ ବାହାରକୁ ଯିବାକୁ ଅଛି, ଖର୍ଚ୍ଚ ଅଛି, ସେଥିପାଇଁ କି ଆଜି କିଛି କିଣାକିଣି କରିବେ, କିଛି ପେ କରିବାକୁ ପଡ଼ିବ। ଆଜି ବହୁତ କଥା ମାଇଣ୍ଡକୁ ବି ଆସିବ। ଆପଣ ଆଜି ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। କିଛି ନେଗେଟିଭ୍ ବି ଆସେ, ପଜିଟିଭ୍ ବି ଆସିପାରିବ। କୌଣସି କଥାକୁ ଆପଣ ଆଜି ଆଭଏଡ଼ କରିକି ନିଜ ୱାର୍ଲଡ଼ରେ ଡୁବିଯିବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଚଣା ବୁଟ ଆପଣ ଆଜି ଖାଆନ୍ତୁ, ଗାଜର ବି ଖାଆନ୍ତୁ, କଖାରୁ ବି ଖାଆନ୍ତୁ। ଆପଣ ଆଜି ନାଭିରେ ହଳଦୀ ଲଗାନ୍ତୁ, ହଳଦୀ ଜଳରେ ସ୍ନାନ କରନ୍ତୁ, ବୃହସ୍ପତିଙ୍କର ସ୍ତୋତ୍ର ଶୁଣନ୍ତୁ, ଓಂ ବୃଂ ବୃହସ୍ପତି ନାମ ଜପ କରନ୍ତୁ, ହଳଦୀ ଆଜି ଖାଆନ୍ତୁ, ଆପଣଙ୍କ ଦିନ ଭଲ ରହିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।